ଶୀତଳ ଷଷ୍ଠୀ ପାଇଁ ଉତ୍ସବ ମୁଖର ସମ୍ବଲପୁର ବାହାଘରକୁ ଆଉ ମାତ୍ର ତିନି ଦିନ। ଶୀତଳ ଷଷ୍ଠୀର ଆଜି ହେଉଛି ଦେବ ନିମନ୍ତ୍ରଣ ବା ଗୁଆଗୁଣ୍ଡା। ଏହାକୁ ନୃସିଂହ ନିଉତା ଓ ହନୁମାନ ନିଉତା ମଧ୍ୟ କୁହାଯାଏ। ଶିବ ବିବାହ ପାଇଁ ଆଜି ସବୁ ଦେବାଦେବୀଙ୍କୁ ନିମନ୍ତ୍ରଣ କରାଯିବ। ସେଥିପାଇଁ ସହରର ନନ୍ଦପଡ଼ା, ଝାଡ଼ୁଆପଡ଼ା, ମୋଦିପଡ଼ା, ବଡବଜାର ଶୀତଳ ଷଷ୍ଠୀ ପୂଜା କମିଟି ପୂରା ପ୍ରସ୍ତୁତ। ଶୋଭାଯାତ୍ରାରେ ଯାଇ ସହରର ସବୁ ଦେବାଦେବୀଙ୍କ ମନ୍ଦିରରେ ଗୁଆ, ହଳଦୀ, ମିଠା ଦେଇ ବିବାହ କାର୍ଯ୍ୟରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯିବ। ଗତକାଲି ବିଳମ୍ବିତ ରାତିରେ ଦେବ ନିର୍ବନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଆସନ୍ତା 18ରେ ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ହାତଗଣ୍ଠି ପଡ଼ିବ।